ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ଲେବର କାର୍ଡ଼ ବିଷୟରେ ଆପଣମାନଙ୍କୁ କ'ଣ ବେନିଫିଟ୍ ଅଛି, କ'ଣ ମିଳୁଛି, କ'ଣ ନାହିଁ, ଆଉ କାହାକୁ ମିଳୁଛି, କାହାକୁ ମିଳୁନି, ସେ ବିଷୟରେ ଆଜି ମୁଁ ଡିସ୍କସନ୍ କରିବି ଏବଂ ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ଚାଲ ଆମେ ଲେବର କାର୍ଡ଼ର ବେନିଫିଟ୍ସ ଜାଣିବା। ବେନିଫିଟ୍ସ ଅଫ୍ ଲେବର ବେନିଫିସିଆରୀ। ନମ୍ବର 1 ହେଲା ମ୍ୟାଟର୍ନିଟି ବେନିଫିଟ୍। ସେକେଣ୍ଡ ହେଲା ଗ୍ରାଣ୍ଟ ଅଫ୍ ମ୍ୟାରେଜ ଆସିଷ୍ଟାଣ୍ଟ ଫର୍ ମ୍ୟାରେଜ ଅଫ୍ ସେଲ୍ଫ and dependent girl child। 2 नंबर। 3 नंबर होची ग्रैंड हॉप funeral एक्सपेंसिव एवं 4 नंबर होची डेथ बेनिफिट एवं 5 नंबर होची फाइनेंशियल असिस्टेंट फॉर द एजुकेशन ऑफ चिल्ड्रन ऑफ द बेनिफिशियरी। 6 नंबर होची वर्क टूल्स सेफ्टी इक्विपमेंट्स बाइसाइकल। 7 नंबर होची हाउसिंग सपोर्ट मैंने हाउस पाई आमको लोन मिलता है। और 8 नंबर होची पेंशन जो मनकर 18 वर्ष जो मनकर 60 वर्ष अधिक बयस होता है से पेंशन मिलता है। आम एगुड़ी को गोटे गोटे करी आलोचना करवा कौन ତାଙ୍କର ସ୍କିମ୍ କ'ଣ ରହିଛି, କାହାକୁ ମିଳିବ କାହାକୁ ମିଳିବନି, ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆମେ ଦେଖିବା। ଫାର୍ଷ୍ଟ ହେଲା ଗ୍ରାଣ୍ଟ ଅଫ୍ ମ୍ୟାଟର୍ନିଟି ବେନିଫିଟ୍ସ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ପ୍ରତି ଶିଶୁ ପାଇଁ ପ୍ରସୂତି ଭତ୍ତା 10,000 ଟଙ୍କା କେବଳ ମହିଳା ହିତାଧିକାରୀଙ୍କୁ ଦିଆଯିବ ଯେଉଁମାନେ ଅନ୍ୟ ସୁବିଧା ବ୍ୟତୀତ 1 ବର୍ଷ ପାଇଁ ପଞ୍ଜୀକୃତ ହିତାଧିକାରୀ ଅଟନ୍ତି। ଏଇଟା କାହାକୁ ମିଳିବ ନା, ଆମେ ଯେଉଁ ମହିଳା ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଲେବର ପାଇଁ, ସେମାନେ ବାହା ହେଇକି ତାଙ୍କର ପିଲା ଜନ୍ମ କରିବେ। ସେ ଟାଇମ୍ରେ ତାଙ୍କର ଆପ୍ଲାଏ କରିକି ରେଜିଷ୍ଟ୍ରେସନ୍ କରିକି 1 ବର୍ଷ ହେଇଯିବ, ତାପରେ ହିଁ ଶିଶୁ ପାଇଁ ସେ ପ୍ରସୂତି ଭତ୍ତା ଆପ୍ଲାଏ କରିପାରିବ। ତାପରେ 2 ନମ୍ବର ହେଉଛି ଗ୍ରାଣ୍ଟ ଅଫ୍ ମ୍ୟାରେଜ ଆସିଷ୍ଟାଣ୍ଟ ଫର୍ ମ୍ୟାରେଜ ଅଫ୍ ସେଲ୍ଫ ଆଣ୍ଡ ଡିପେଣ୍ଡେଣ୍ଟ ଗାର୍ଲ ଚାଇଲ୍ଡ। ଏଇଟା କାହା ପାଇଁ ନା, ଆବେଦନକାରୀ ନିଜ ଝିଅଙ୍କ ବିବାହ ଲାଭ ପାଇଁ ଆବେଦନ କରିପାରିବେ, କିମ୍ବା ଯଦି ଆବେଦନକାରୀ ମହିଳା ହଟନ୍ତି ତେବେ ସେମାନେ ନିଜ ବିବାହ ପାଇଁ ଆବେଦନ କରିପାରିବେ। ହେଲା, ଯଦି ମହିଳା ରେଜିଷ୍ଟ୍ରେସନ୍ କରିଥାଏ ସେ ନିଜ ବିବାହ ପାଇଁ ମଧ୍ୟ ସେ ଆବେଦନ କରିପାରିବ। ବର ହେବ କନ୍ୟାଙ୍କ ଜନ୍ମ ତାରିଖ ଲେଖନ୍ତୁ। ବର 18 ବର୍ଷରୁ ଅଧିକ ବୟସ ହେବା ଉଚିତ। ପଞ୍ଜୀକରଣ ସମୟରେ ଯଦି ମହିଳା ଆବେଦନକାରୀ ବିବାହିତ ବୋଲି ଉଲ୍ଲେଖ କରିଛନ୍ତି ତେବେ ସେ ନିଜ ପାଇଁ ବିବାହ ଲାଭ ପାଇଁ ଯୋଗ୍ୟ ନୁହନ୍ତି। ହେଲା, ବୋର୍ଡ଼ ଓ ବିବାହିତ ହିତାଧିକାରୀ ତାଙ୍କ ବିବାହ କିମ୍ବା 18 ବର୍ଷରୁ ଅଧିକ ବୟସରେ 2ଟି ଅବିବାହିତ କନ୍ୟା ସନ୍ତାନ ପାଇଁ କେବଳ 50,000 ବିବାହ ସହାୟତା ପ୍ରଦାନ କରିବ, ଯାହା ପଞ୍ଜୀକୃତ ହିତାଧିକାରୀ ଭାବରେ ସର୍ବନିମ୍ନ 1 ବର୍ଷ ପାଇଁ ରହିବ। ଯଦି ଉଭୟ ପତି କିମ୍ବା ପତ୍ନୀ ପଞ୍ଜୀକୃତ ହିତାଧିକାରୀ ହୁଅନ୍ତି ତେବେ ସେମାନେ ଜଣେ ବିବାହ ସହାୟତା ପାଇବାକୁ ଯୋଗ୍ୟ ହେବେ। ସ୍ୱବିବାହିତ କ୍ଷେତ୍ରରେ ଯେକୌଣସି ହିତାଧିକାରୀ ତାଙ୍କ ଜୀବନ କାଳ କେବଳ ଥରେ ହିଁ ଲାଭ ପାଇପାରିବେ। କେବଳ ସେମାନେ ଥରେ ହିଁ ଲାଭ ପାଇପାରିବେ। 3 ନମ୍ବରକୁ ଯିବା ଆମେ ଗ୍ରାଣ୍ଟ ଅଫ୍ funeral expensive। ପଞ୍ଜୀକୃତ ହିତାଧିକାରୀଙ୍କ ମୃତ୍ୟୁ କ୍ଷେତ୍ରରେ ବୋର୍ଡ଼ ମୃତ୍ୟୁ ହିତାଧିକାରୀଙ୍କ ମନୋନୀତ
ଆଇନଗତ ଉତ୍ତରାଧିକାରୀକୁ ଶବ ଦାହ ସହାୟତା ଭାବରେ 5,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ରେଜିଷ୍ଟ୍ରେସନ୍ କଲାବେଳକୁ ନୋମିନି ଜଣେ ଦେଇଥାନ୍ତି ନୋମିନି ସେ ହିତାଧିକାରୀ ଯଦି ମରିଯିବ ତାହେଲେ ନୋମିନି ମନୋନୀତ ବ୍ୟକ୍ତି ସେଇଟା 5,000 ଟଙ୍କା ଉଠେଇକି ତାର ଶବଦାନ କରିଥାନ୍ତି। ତାପରେ 4 ନମ୍ବରରେ ଯିବା ଡେଥ୍ ବେନିଫିଟ୍। ଡେଥ୍ ବେନିଫିଟ୍ରେ କ'ଣ ରହିଛି ନା ପଞ୍ଜୀକୃତ ଆବେଦନକାରୀଙ୍କ ମୃତ୍ୟୁ ହେଲେ ମୃତ୍ୟୁ ଭତ୍ତା ଆବେଦନ କରିପାରିବେ। ଯଦି ଅନେକ ନାମାଙ୍କିତ ବ୍ୟକ୍ତି ଥାଆନ୍ତି ତେବେ ସମସ୍ତଙ୍କ ନାମାଙ୍କିତ ବ୍ୟକ୍ତିଙ୍କୁ ଏହି ଲାଭ ପ୍ରଦାନ କରାଯାଏ। ଯଦି ଅନେକ ଥାଆନ୍ତି ତେବେ ସମସ୍ତ ନାମାଙ୍କିତ ବ୍ୟକ୍ତିଙ୍କ ଏହି ଲାଭ ପ୍ରଦାନ କରାଯାଏ। ନୋମିନି ଯେଉଁ ଥାଆନ୍ତି ହେଲେ ସମସ୍ତଙ୍କୁ ପ୍ରଦାନ କରାଯାଏ। ମୃତ୍ୟୁ ଆବେଦନ ଦାଖଲ ତାରିଖରୁ 60 ଦିନ ମଧ୍ୟରେ ମୃତ୍ୟୁ ଭତ୍ତା ପ୍ରଦାନ କରାଯିବ। ଏକାଧିକ ଆଇନଗତ ଉତ୍ତରାଧିକାରୀ କ୍ଷେତ୍ରରେ ସମସ୍ତ ଆଇନଗତ ଉତ୍ତରାଧିକାରୀ ଠାରୁ ଏକ ସତ୍ୟପାଠ ଗ୍ରହଣ କରାଯିବ ଯେ ନିର୍ମାଣ ସ୍ଥାନରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଶବ ହିତାଧିକାରୀଙ୍କ ନାମାଙ୍କିତ ବ୍ୟକ୍ତି କିମ୍ବା ଆଇନଗତ ଉତ୍ତରାଧିକାରୀ ସହାୟତା ପ୍ରଦାନ କରାଯିବ। ତାଙ୍କ ମୃତ୍ୟୁ ସ୍ଥାନରେ ନିର୍ବିଶେଷରେ ଯଦି ନାମାଙ୍କିତ ବ୍ୟକ୍ତି ନାବାଳକ ହୁଅନ୍ତି ତେବେ ମୃତ୍ୟୁ ଭତ୍ତା ପରିମାଣ ମଞ୍ଜୁର କରାଯାଇପାରେ। ଏହି ସର୍ତ୍ତ ଅନୁଯାୟୀ ଯେ ସ୍ଥାନାନ୍ତରିତ ରାଶି ପ୍ରତ୍ୟାହାର କରାଯିବ ନାହିଁ। ଯଦି ନାମାଙ୍କିତ ବ୍ୟକ୍ତି ବୟସ୍କ ହୋଇଥାନ୍ତି କିମ୍ବା ଜରୁରୀ ଆବଶ୍ୟକତା ଦାବି କ୍ଷେତ୍ରରେ ବୋର୍ଡର ସଦସ୍ୟ ସଚିବଙ୍କ ଅନୁମୋଦନ ସହିତ ଏହାର ପ୍ରତ୍ୟାହାର କରାଯାଇପାରିବ। ଡେଥ୍ ବେନିଫିଟ୍ କ'ଣ ନା ଆମର ଯେଉଁ ପଞ୍ଜୀକରଣ ସମୟରେ ନୋମିନି କେତେ ଜଣଙ୍କୁ ରଖିଥାନ୍ତି ହିତାଧିକାରୀ, ସେମାନେ ହିତାଧିକାରୀ ମରିଗଲା ପରେ ନୋମିନି ମାନେ ସେ ମୃତ୍ୟୁ ଭତ୍ତା ଆବେଦନ କରିପାରିବେ ଏବଂ ପାଇପାରିବେ। Financial assistance for the education of children of beneficiary। ଯଦି ହିତାଧିକାରୀ 1 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ପଞ୍ଜୀକୃତ ହୋଇଥିବେ ତେବେ ସେମାନେ ସେମାନଙ୍କ ପିଲାଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା ପାଇଁ ଆବେଦନ କରିପାରିବେ। ହିତାଧିକାରୀଙ୍କୁ ଶିକ୍ଷା ପାଇଁ ଆର୍ଥିକ ସହାୟତା 2ଟି ସନ୍ତାନ ପର୍ଯ୍ୟନ୍ତ ହକଦାର ହେବ। ମାତ୍ର 2ଟି ସନ୍ତାନ ପାଇଁ ଲେବର କାର୍ଡ଼ ପଇସା ଦେଇପାରିବ। ଲେବର ଅଫିସରେ ପଇସା ମିଳିପାରିବ ସ୍କଲାରସିପ୍ ମାଧ୍ୟମରେ। ଯଦି ଉଭୟ ପତି କିମ୍ବା ପତ୍ନୀ ପଞ୍ଜୀକୃତ ହିତାଧିକାରୀ ହୁଅନ୍ତି ତେବେ ସେମାନଙ୍କ ମଧ୍ୟରୁ କେହି ଜଣେ ଶିକ୍ଷାଗତ ସହାୟତାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯଦି ଗୋଟେ ଘରେ 2ଟା ଲେବର କାର୍ଡ଼ ଥାଏ ତାହେଲେ ସ୍ୱାମୀ କିମ୍ବା ସ୍ତ୍ରୀର କାହାର ଜଣଙ୍କର ସେ ଶିକ୍ଷାଗତ ସହାୟତାର ଲାଭ ପାଇବାକୁ ଯୋଗ୍ୟ ହୋଇଥାଏ। ନମ୍ବର 6 ୱାର୍କ ଟୁଲ୍ସ ସେଫ୍ଟି ଇକ୍ୱିପମେଣ୍ଟସ୍ ବାଇସାଇକେଲ। କାର୍ଯ୍ୟ ଉପକରଣ ସହାୟତା ୱାର୍କ ଟୁଲ୍ସ। କାର୍ଯ୍ୟ ସମ୍ବନ୍ଧୀୟ ଉପକରଣ କ୍ରୟ ପାଇଁ ଆର୍ଥିକ ସହାୟତା। ଗଭର୍ଣ୍ଣମେଣ୍ଟ କାର୍ଯ୍ୟର ସମ୍ବନ୍ଧୀୟ ଉପକରଣ ଟୁଲ୍ସ ଯାକ ଦେବା ପାଇଁ ପଇସା ଦେଇଥାଏ। ସୁରକ୍ଷା ଉପକରଣ ସେଫ୍ଟି ଇକ୍ୱିପମେଣ୍ଟସ୍ ଶ୍ରମିକ ପାଇଁ ସୁରକ୍ଷା ଉପକରଣ ବ୍ୟବସ୍ଥା ଏବଂ ସାଇକେଲ ସହାୟତା। କାର୍ଯ୍ୟସ୍ଥଳକୁ ଯାତାୟାତ ସହଜ କରିବା ପାଇଁ ସାଇକେଲ କ୍ରୟ ପାଇଁ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ଦେଇଥାଏ। ନମ୍ବର 7 ହାଉସିଂ ସପୋର୍ଟ। ହାଉସିଂ ସପୋର୍ଟ କ'ଣ ନା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଘର ନିର୍ମାଣ କିମ୍ବା ମରାମତି ପାଇଁ ଲୋନ୍ ପ୍ରଦାନ କରିଥାଏ। ନମ୍ବର 8 ପେନ୍ସନ୍ ସୁବିଧା କ'ଣ? 60 ବର୍ଷରୁ ଅଧିକ ବୟସ୍କ ଶ୍ରମିକମାନେ ମାସିକ ପେନ୍ସନ୍ ପାଇବାକୁ ଯୋଗ୍ୟ। ବୟସ ଅନୁସାରେ ପେନ୍ସନ୍ ପରିମାଣ ଭିନ୍ନ ହୋଇଥାଏ। ହେଲା, ସେ 60ରୁ 80 ବର୍ଷ ପର୍ଯ୍ୟନ୍ତ ସେ 500 ଟଙ୍କା ମାସିକ ପାଇଥାଏ ଏବଂ 80ରୁ ଉପରେ ଅଧିକ ବୟସ ହିତାଧିକାରୀ ମାସିକ 700 ଟଙ୍କା ପାଇଥାଏ। ସ୍କଲାରସିପ୍ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଥାଏ।
2000 ଷ୍ଟାର୍ଟ କରିକି 2000 ଷ୍ଟାର୍ଟ କରିକି 40,000 ପର୍ଯ୍ୟନ୍ତ ଏଜୁକେସନ୍ ପାଇଁ ଦେଇଥାଏ। ଏବଂ ଡେଥ୍ ବେନିଫିଟ୍ ମିଳିଥାଏ 1,00,000ରୁ 2,00,000 ପର୍ଯ୍ୟନ୍ତ ମିଳିଥାଏ।